ମାସ ହେଲା, ପାଞ୍ଚ ବର୍ଷ ବି ଚାରି ମାସ ଆଗେ ଘର ଅଛି। ତାପରେ ମୋ ହଜବେଣ୍ଡ ଧରି ମୋତେ ବାହାରେ କନେଜରେ ତିନି ବର୍ଷ ରହିଲେ ଭଡ଼ା। ତାପରେ ମୁଁ ଏବେ ସେଇଠି ବି ଯାଇ ମୋ ଶାଶୁ ନଣନ୍ଦ ମାରପିଟ କଲୁରୁ ମୁଁ ଆମ ମାଆରୁ ପଳେଇଲି। ଦେଢ଼ ବର୍ଷରେ ଏବେ ଆସିଲୁ, ଆଜି ବାର ଦିନ ହେଲା। ଏବେ ପାଞ୍ଚ ସାତ ଦିନ ତଳେ ସଙ୍କି ଧରି ସମସ୍ତେ ପିଟିଲେ ଚିହ୍ନ ବି ଅଛି। କାଲି ରାତିରେ ମୋ କୁତୁରା ଗୋଟେ ମାଛ ପିସ୍ଟି ଖାଇଦେବା ଯୋଗୁଁରୁ ରାତି ସାରା ମାଡ଼, ଏବେ ସକାଳୁ ଝିକି ଝିକି ଶାଶୁ କାଟୁଛି କଦ ଘରୁ ଏଣ୍ଡି ଡିଓ ହାଣିଦେବି, ଗୋଡ଼ ହାତ ଭାଙ୍ଗିଦେବି। କଥା କହୁଛି ଶାଶୁ, ଆପଣ ମାନେ ଏବେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଆମ ସ୍ୱାମୀ ମାନଙ୍କ ପାଖରେ ଆମେ ରହୁ। ସ୍ୱାମୀ ମାନେ ଆସି ଡାକିଲେଣି ନା? ନାଇଁ ଡାକିନାହାନ୍ତି। କ'ଣ ପାଇଁ ସେମାନେ ଡାକୁ? ସେ ଭଗବାନ ଜଣେ ତାଙ୍କ ମାଆ ନାଇଁ କରିଛି, ତାଙ୍କ ମାଆ ତ ନାଇଁ ବେଲେ ନାଇଁ।